ହ୍ୟାଲୋ ସାଙ୍ଗମାନେ, ଦୋକାନଟିକୁ ଦେଖି ଆପଣମାନେ ଜାଣିସାରିଥିବେ ଆଜି କେଉଁ ଟପିକ୍ ଉପରେ ମୁଁ ଭିଡ଼ିଓ ବନାଉଛି। ଆଜ୍ଞା ହଁ, କାଉଡ଼ି ଯାତ୍ରା। ଏଇଟା ଥିଲା ମୋର ପ୍ରଥମ କାଉଡ଼ି ଯାତ୍ରା, କାହିଁକିନା ମୋ ମମିଙ୍କର ମାନସିକ ଥିଲା, ତାଙ୍କୁ ଯେବେ ବି ତାଙ୍କ ଯାତ୍ରାର 10 ବର୍ଷ ପୂର୍ଣ୍ଣ ହେବ, ତା ପର ବର୍ଷ ଯାତ୍ରାରେ ମୁଁ ହିଁ ଯୋଗ ଦେବି। ତେଣୁକରି ଏଇଟା ଥିଲା ମୋର ପ୍ରଥମ କାଉଡ଼ି ଯାତ୍ରା। ଆଣ୍ଟିମାନେ କହିଲେ କି ଝିଅ, ପାଣିରେ ବୁଡ଼ିକି ସାତ ବୁଡ଼ା ବାଲି ଆଣେ, ଯେଉଁ ବାଲିରେ କି ଆମର ଶିବ ଠାକୁରଙ୍କର ଲିଙ୍ଗ ସ୍ଥାପନ ହେବ। ତାପରେ ପଛୁଆ କଳସୀରେ ପାଣି ସାତ ଥର ଢାଳିବାକୁ କହିଲେ। ସେଇ ପାଣି ଆଣିକି ଏଠି ସଂକଳ୍ପ ହେବାକୁ କହିଲେ। ସତ କହିବାକୁ ଗଲେ ଆଜ୍ଞା, ମୋତେ ପାଣିରେ ବହୁତ ଡର। ମୁଁ ନିଜେ ବି ଜାଣିନି ମୋତେ କାହିଁକି ଏତେ ଡର ଲାଗେ। ତାପରେ ଆସିଗଲୁ ସଂକଳ୍ପ ହେବାକୁ। ଆମର ବ୍ରାହ୍ମଣ ଯିଏ ଥିଲେ, ସେ ମନ୍ତ୍ର ପାଠ କରିକି ଆମକୁ ସଂକଳ୍ପ କଲେ। ତାପରେ ପୁଣି ଥରେ ନଦୀ ଭିତରକୁ ଯାଇକି ଯେଉଁ ପାଣି ଆଣିଥିଲୁ, ସେଇ ପାଣି ଆଉ ଥରେ ସେଇ ନଦୀରେ ବୁଡ଼େଇକି ଆଣିଲୁ। ଆଣି ସାରିଲା ପରେ ଆମେ ଶିବ ଭଗବାନଙ୍କର ଲିଙ୍ଗ ଚାରିକରେ ଆଉ ଥରେ ବୁଲିଲୁ। ବୁଲି ସାରିଲା ପରେ ଆମ ଯାତ୍ରା ଆରମ୍ଭ କରିଥିଲୁ। ତାପରେ ବାଟରେ ଖାଇ ଦେଇଥିଲୁ ଟିକେ। ତାପରେ ମହାପ୍ରଭୁଙ୍କର ଦିବ୍ୟ ଆଳତି ଦେଖିଥିଲୁ ସନ୍ଧ୍ୟା ସମୟରେ। ତାପରେ ପହଞ୍ଚି ଯାଇଥିଲୁ ସମୁଦ୍ର କୂଳରେ। ଟିକେ ସେଠୁ ବୁଲାଚଲା କରିକି ଏନ୍ଜୟ କରିଦେଲି। ଜୟ ଭୋଳାଶଙ୍କର।